साहित्य साधना पाई साहित्यिक मनोज दास को पद्मभूषण सम्मान रे सम्मानित करा जिवो। केंद्र सरकार एही घोषणा करबा परे साहित्यिकक महल रे खुशी रे लहरी खेली जाई छी। पंडिचेरी रे रहितले भी ओडिया साहित्य प्रति रही छी तंकर अतुलनीय अवदान। तंक सहित अधिक आलोचना करछंती हम प्रतिनिधि अनुज दास। ଆମ ସହିତ ଅଛନ୍ତି ସାହିତ୍ୟର ସାଧକ ମନୋଜ ଦାସ। ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ଜାଣିବା ତାଙ୍କ ହୃଦୟର କଥା। ଆଜ୍ଞା, ସାରା ଓଡ଼ିଶା ଖୁସିରେ ଅଛି ଆପଣଙ୍କ ଏଇ ସମ୍ମାନ ପାଇଁ, ଆପଣଙ୍କର ଏଇ କୃତିତ୍ୱ ପାଇଁ। ସାରା ଓଡ଼ିଶାବାସୀଙ୍କୁ କ'ଣ ଆପଣଙ୍କର ଶବ୍ଦରେ କହିବେ? ଓଡ଼ିଶାବାସୀଙ୍କୁ ମୋର ଏକମାତ୍ର ଗୋଟିଏ ଶବ୍ଦ ଯାହା ଦେଇକି ମୁଁ ଅଭିବାଦନ ଜଣାଇବି, ମୁଁ କୃତଜ୍ଞ। ଓଡ଼ିଶାବାସୀ ଆହୁରି ଚାହୁଁଛନ୍ତି କି ସବୁବେଳେ ମନୋଜ ଦାସ ତାଙ୍କ ପାଖରେ ରହନ୍ତୁ, ସେଇ ସାହିତ୍ୟ ଆସର ହଉ କିଛି ଆସର ସମୟରେ ଅନ୍ତତଃ ମନୋଜ ଦାସଙ୍କର ଆଶୀର୍ବାଦ ପାଖରେ ରହିଯାଉ। ତ କେବେ ସେ ସୁଯୋଗ ମିଳିବ? ଓଡ଼ିଶାବାସୀ ଏବଂ ଓଡ଼ିଶା ସର୍ବଦା ମୋ ଭିତରେ ଅଛନ୍ତି। ସେମାନେ ଶାରୀରିକ ଭାବରେ ଦେଖନ୍ତୁ ନ ଦେଖନ୍ତୁ, ସେମାନେ ସବୁବେଳେ ମୋ ଭିତରେ ରହିଛନ୍ତି, ମୁଁ ଲେଖୁଛି ସେମାନେ। ସେ ଇଂରାଜୀ ସାହିତ୍ୟ ହଉ ବା ଓଡ଼ିଆ ସାହିତ୍ୟ ହଉ, ଯେତେ ସାହିତ୍ୟ ଆପଣଙ୍କ କଲମରେ ରଚନା ହେଇଯାଇଛି ସବୁ ଆଜି ସମସ୍ତଙ୍କ ହୃଦୟରେ ରହିଛି। ଓଡ଼ିଶାବାସୀ ଅନେକ ବସିଛନ୍ତି, ସାହିତ୍ୟ ପ୍ରେମୀ ଅନେକ ବସିଛନ୍ତି, ୟା ପରର ସେହି ଚର୍ଚ୍ଚା, ସେହି ସାଧାରଣ ଲୋକଙ୍କ କଥା କେବେ ଆସିବ, କେବେ ପାଠକ ତାଙ୍କ ମନକୁ ସାଧାରଣ ଜ୍ଞାନ ଆମର କହିବ ଯେ ସବୁ ଜିନିଷର ଶେଷ ଅଛି ଏବଂ ପ୍ରତ୍ୟେକ ମଣିଷର ଯାହା ତାର ଦେୟ ଯାହା କି ତାର ଶକ୍ତି ତାର ମଧ୍ୟ ଗୋଟେ ସୀମା ରହିଛି ଏବଂ ତାର ଗୋଟେ ଦିନେ ନା ଦିନେ ତାର ସମାପ୍ତି ସମସ୍ତେ ଗ୍ରହଣ କରି ନେବାକୁ ପଡ଼ିବ ଏବଂ ଆଶା କରେ ମୋର କୋଟା ଶେଷ ହେଇଯାଇଛି, ମୁଁ ଯାହା ଦେବାର ଦେଇଛି, ଆଉ ଯଦି ଭଗବାନ ଚାହିଁବେ ଅଧିକା ଦେବେ। ଏବେ ମନୋଜ ଦାସଙ୍କ ହୃଦୟ କ'ଣ କହୁଛି, କଲମ କ'ଣ କହୁଛି? ଆଜ୍ଞା, ମୋର ଶେଷ କଥା କି ଯେତେବେଳେ ପୁରସ୍କାର କଥା ହେଲା, ଅନେକ ସାହିତ୍ୟ ମହଲରେ ଚର୍ଚ୍ଚା ହେଲା, ଏଇଟା ବିଳମ୍ବ ହେଇଗଲା ନାହିଁ ତ? ସେଟା ସାହିତ୍ୟିକ ମାନେ କହିବେ, ମୁଁ କେମିତି କହିବି? ଆପଣଙ୍କ ହୃଦୟ ମୋ ଭିତରେ କୌଣସି ଆକାଂକ୍ଷା ନାହିଁ ଏସବୁ ପାଇଁ କିମ୍ବା ଆଶା ନାହିଁ, ଯେତେବେଳେ ଯାହା ଆସେ ସ୍ୱାଭାବିକ ଭାବେ ତାକୁ ଗ୍ରହଣ କରେ, ତାହେଲେ ମୋର ହିସାବ ନିକାଶ ମୁଁ କରେନି କିଛି। ଧନ୍ୟବାଦ। ଆମ ସେତେବେଳେ ସାହିତ୍ୟିକ ମନୋଜ ଦାସ, ତାଙ୍କ ଏହା କଥା କି ସାହିତ୍ୟ ରଚନା କେବେ ଶେଷ ହେଇନି, ସାହିତ୍ୟ ସାଧନା ଏମିତି ଚାଲିଛି, ସାହିତ୍ୟ ଚର୍ଚ୍ଚା ଏମିତି ଚାଲୁଥିବ। ସେ ସବୁବେଳେ ଓଡ଼ିଶାଙ୍କ ପାଖରେ ଅଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ଅଛନ୍ତି, ଆଉ ତାଙ୍କର ସାହିତ୍ୟ ସାଧନା ମଧ୍ୟ ଏଭଳି ଆଗକୁ ଚାଲୁଥିବ, ଆଗକୁ ମଧ୍ୟ ସେ ଭଲ ଭଲ ଲେଖା ଦେବେ ପାଠକମାନଙ୍କ ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ସୌମେନ୍ ଦେଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।